ବିଜୟନଗରମ୍ ଝାରସୁଗୁଡ଼ା ରେଳପଥର ରାୟଗଡ଼ା ନିକଟରେ 1931 ମସିହାରେ ରେଳ ଷ୍ଟେସନ ପ୍ରତିଷ୍ଠା ହେଲା। ଗମନାଗମନ କ୍ଷେତ୍ରରେ ୟା ଭିତରେ ରାୟଗଡ଼ା ଅଭୂତପୂର୍ବ ଭୂମିକା ତୁଲେଇ ଆସିଛି। ବର୍ତ୍ତମାନ ରାୟଗଡ଼ାକୁ ରେଳ ଡିଭିଜନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ଏହାର ରୂପରେଖ ଓ ଆଗାମୀ ଦିନରେ କ'ଣ ସବୁ ସମ୍ଭାବନା ନେଇ ଆସୁଛି ରାୟଗଡ଼ା ରେଳ ଡିଭିଜନ। ଦକ୍ଷିଣ ଓଡ଼ିଶାର ଅର୍ଥନୈତିକ ପ୍ରାଣ କେନ୍ଦ୍ର ରାୟଗଡ଼ା ପ୍ରଗତିର ଧାରାରେ ସାମିଲ ହୋଇ 1931 ମସିହାରେ ଏଠାରେ ପ୍ରତିଷ୍ଠା ହୋଇଥିଲା ରେଳ ଷ୍ଟେସନ। ରାୟଗଡ଼ା ରେଳପଥ ଦେଇ ଦୈନିକ ଚଳାଚଳ କରୁଛି 60ଟି ଟ୍ରେନ୍। ଖଣି ଖାଦାନରେ ଭରପୁର ରାୟଗଡ଼ାରେ ଥିବା ନାଲକୋ, ଉତ୍କଳ ଆଲୁମିନା, ସେବା ପେପର ମିଲ୍, ବେଦାନ୍ତର କଞ୍ଚାମାଲ ନେବା ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ରେଳ ସେବା। ରେଳ ଚଳାଚଳ ପାଇଁ ବିଦ୍ୟୁତିକରଣ ବି ହୋଇଛି। ରାୟଗଡ଼ା ନୂଆ ରେଳ ଡିଭିଜନକୁ ରେଳ ବିଭାଗର ଅନୁମୋଦନକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ରାୟଗଡ଼ା ଡିଭିଜନ ଡିକ୍ଲେୟାର କରାଯାଇଛି, ଯଦିଓ ଆଗରୁ ଡିକ୍ଲେୟାର ହୋଇଥିଲା ଇଲେକ୍ସନ ପୂର୍ବରୁ, ଏବେ ତାହା କାର୍ଯ୍ୟକାରୀ ହେବାରେ ଆମେ ବହୁତ ଖୁସି। ଏବଂ ରାୟଗଡ଼ା ଗୋଟେ ପୁରୁଣା ସହର, ଏଥିରେ ବହୁତ ଗୁଡ଼ିଏ ଅନୁଷ୍ଠାନ ଏବଂ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି, ଏବଂ ଯାହାଦ୍ୱାରା କି ଏଇଟା ହେବା ଦ୍ୱାରା ଆମର ବହୁତ କିଛି ଉନ୍ନତି ହେବ। ଏଠି ତ ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି, ସଫିସିଏଣ୍ଟ ଜାଗା ଅଛି, ତାଙ୍କର 200-250 ଏକର ତାଙ୍କର ଜମି ଅଛି, କିଛି ଅସୁବିଧା ନାହିଁ ଏଠାରେ। ଆଉ 11ଟା ବିଭାଗ ଯେଉଁ ହେବ, ସେଥିରେ 5000 କର୍ମଚାରୀ ନିଯୁକ୍ତି ପାଇବେ, ସେଇଟା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। ତାଙ୍କର ବହୁତ ଭଲ ପଦକ୍ଷେପ ଯେଉଁ ନେଇଛନ୍ତି, ବହୁତ ଜାଗା ବି ଅଛି ତାଙ୍କେ। ଏଇଠି ଯେଉଁ ସ୍କୁଲ ହେବ, ମେଡ଼ିକାଲ ହେବ, ସେଥିପାଇଁ ମଧ୍ୟ କିଛି ଅସୁବିଧା ନାହିଁ, ଲୋକ ତାହିଁରେ ମଧ୍ୟ ବହୁତ ଉପକୃତ ପାଇବେ। ରାୟଗଡ଼ାକୁ ନୂଆ ରେଳ ଡିଭିଜନର ଅନୁମୋଦନ ପରେ ରେଳ ଷ୍ଟେସନର ରୂପରେଖ ବଦଳିବ। ଯାତ୍ରୀଙ୍କ ପାଇଁ କ୍ୟାଣ୍ଟିନ୍, ଏସ୍କାଲେଟର, ଶୀତତାପ ନିୟନ୍ତ୍ରିତ ବିଶ୍ରାମଗାର ସହ ଆଉ 5ଟି ପ୍ଲାଟଫର୍ମ ତିଆରି ହେବ। ରେଳ ଡିଭିଜନ ପ୍ରତିଷ୍ଠା ହେଲେ ପ୍ରାୟ 5000 କର୍ମଚାରୀ ନିଯୁକ୍ତି ପାଇବେ। ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ। ଏହାସହ ଦୂରଗାମୀ ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। ରେଳଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସେବା ମିଳିପାରିବ। ଡିଭିଜନ ଗଠନ ଫଳରେ ଏଠାରେ ରେଳବାଇ ଦ୍ୱାରା ସ୍କୁଲ, କଲେଜ, ରାସ୍ତାଘାଟ, ହସ୍ପିଟାଲ ଆଦି ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ହେବ। ଏଠି ଯେଉଁ ନୂଆ ରାୟଗଡ଼ା ଡିଭିଜନ ଡିକ୍ଲାର ହୋଇଛି ଅଣ୍ଡର ଇଷ୍ଟ କୋଷ୍ଟ ରେଲୱେ, ସେ ହେଇଛି ତ ଯେତକ ଆମର ଯେଉଁ ରେଲୱେର ଯେତକ ଡିପାର୍ଟମେଣ୍ଟ, ଫ୍ରମ୍ ଇଞ୍ଜିନିୟରିଂ ଟୁ ଅପରେଟିଂ, ଏସ୍ଆଣ୍ଡଟି, କମର୍ସିଆଲ, ପର୍ସନାଲ, ସବୁ ଯେତେ ଡିପାର୍ଟମେଣ୍ଟ ଆମର ଅଛି, ସବୁ ଡିପାର୍ଟମେଣ୍ଟ ପ୍ରାୟ 10ଟା ଡିପାର୍ଟମେଣ୍ଟ ଅଛି, 10-11ଟା ଡିପାର୍ଟମେଣ୍ଟ ସବୁ ଖୋଲିବ ଏଠି। ସମସ୍ତଙ୍କର ଏଚ୍ଓଡ଼ି ପୋଷ୍ଟିଂ ହେବେ, ଷ୍ଟାଫ୍ ପୋଷ୍ଟିଂ ହେବେ, ଆ ପାଇଁ ଯେତେକ ଦରକାର ଇନଫ୍ରାଷ୍ଟ୍ରକ୍ଚର ଦରକାର, ବିଲ୍ଡିଂ, ରୁମ୍, ଅଫିସ୍ ରୁମ୍, ଆଉ ରେଲୱେ କ୍ୱାର୍ଟର, ଷ୍ଟାଫ୍ କ୍ୱାର୍ଟର ସବୁ ଯେତେକ ସବୁ ତିଆରି ହେବ। ଆ ଦ୍ୱାରା ତ ବହୁତ ବଡ଼ ଗୋଟେ ଜିନିଷ ତିଆରି ହେବାକୁ ଯାଉଛି, ଯାହାଦ୍ୱାରା କି ରାୟଗଡ଼ା ହୁଏତ ଟୋଟାଲ ରାୟଗଡ଼ା ଯେଉଁ ଅଛି ଆମର ସିଭିଲ ହେଡ଼କ୍ୱାର୍ଟର ଯେଉଁଟା ଅଛି, ତା'ର ବି ଭାବମୂର୍ତ୍ତି ବଦଳିଯିବ। ରାୟଗଡ଼ା ଡିଭିଜନକୁ କାର୍ଯ୍ୟକ୍ଷମ କରିବାକୁ ପୂର୍ବତଟ ରେଳବାଇ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରିଛି। ନୋଡାଲ ଅଧିକାରୀ ବର୍ତ୍ତମାନର ପୂର୍ବତନ ରେଳବାଇ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନର ମୁଖ୍ୟାଳୟ ଏବଂ ଦକ୍ଷିଣତଟ ରେଳବାଇ ଅଧିକାରୀ ଏବଂ ଦକ୍ଷିଣତଟ ରେଳବାଇ ଅଧିକାରୀ ଓଏସ୍ଡିଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବେ।